ଏଇ ପାଖରୁ ଭିୟୁଟା କିଛି ଏମିତି। ଏଇ ପାଖରୁ କିଛି ଏମିତି ଭିୟୁ ମନ୍ଦିରର। ଆଉ ଟିକେ ଆମେ ସେପଟକୁ ଯିବା। ବହୁତ ଖତରନାକ ଅଛି ନା ପଥର ଗୁଡା। ଭିୟୁ ମାନେ କିଛି ଅଲଗା ପ୍ରକାରର ଭିୟୁ। ସେଇଠି ଚାଲିଛି କ୍ରିକେଟ ମ୍ୟାଚ। ଠିକ ସେ କ୍ଲିୟର ଆସୁନଥିବ, ଏବେ ଆସୁଥିବ କ୍ଲିୟର କ୍ୟାପଚର। କ୍ରିକେଟ ମ୍ୟାଚ ଚାଲିଛି ସେଇଠି। ଆଜି ଫାଇନାଲ ମ୍ୟାଚ, ଆଜି ସନ୍ଡେ। ସେପଟେ କ'ଣ ଅଛି, ସେପଟେ କ'ଣ ଅଛି।
ଆଚ୍ଛା ଆଚ୍ଛା, ଯିବା ସେପଟୁ ଟିକେ ଦେଖିକି ପଳେଇ ଆସିବା, ଯେହେତୁ ଆମେ ଏତିକି ପଳେଇ ଆସିଲେଣି। ଆମ ଗାଁରୁ କେତେ କିଲୋମିଟର ହବ? 15 କିଲୋମିଟର ନା? 15 କିଲୋମିଟର ହବ। ଆସ ଆସ ଭାଇ ପଳେଇବା, ବର୍ଷା ଆସିବ।